ପୁଣି ମୋ ବସ୍ରେ ଲୁଟ୍। ମୋ ବସ୍ରେ ମାତିଲେ ଲେଡି ଲୁଟେରା। ଦୁଇ କଲେଜ ଛାତ୍ରୀଙ୍କ ବ୍ୟାଗ୍ରୁ ମୋବାଇଲ ନେଇଗଲେ ଲେଡି ଲୁଟେରା। ରୁଟ୍ ନମ୍ବର 16ରେ ଜଣେ ବାଣୀବିହାର ଛକରୁ ଉଠିଥିଲେ ଏବଂ ଏହା ସହିତ ଅନ୍ୟ ଜଣେ ଛାତ୍ରୀ ଆରଡ଼ି କଲେଜରୁ ଚଢ଼ି ପଳାଶୁଣି ଯାଇଥାନ୍ତି ଏବଂ ଅଧା ବାଟରେ ରୁଟ୍ 16 ନମ୍ବର ମୋ ବସ୍ରୁ ଲେଡି ଲୁଟେରା ତାଙ୍କ ବ୍ୟାଗ୍ରୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ମୋ ବସ୍ରେ ପୁଣି ଲୁଟ୍ ହୋଇଥିବା କଥା ସୂଚନା ରହୁଛି। ଲେଡି ଲୁଟେରା ଲୁଟ୍ କରିଥିବା ନେଇ କୁହାଯାଇଛି। ଦୁଇ କଲେଜ ଛାତ୍ରୀଙ୍କ ବ୍ୟାଗ୍ରୁ ମୋବାଇଲ ନେଇ ଲେଡି ଲୁଟେରା ସେଠାରୁ ଫେରାର ହୋଇଯାଇଛନ୍ତି ଏବଂ ଯେଉଁ ରୁଟ୍ ନମ୍ବର 16ରେ କୁହାଯାଉଛି ଯେ ବାଣୀବିହାର ଛକରୁ ଜଣେ ଉଠିଥିଲେ ଏବଂ ଏହା ସହିତ ଅନ୍ୟ ଜଣେ ଛାତ୍ରୀ ଆରଡ଼ି କଲେଜରୁ ସେଠୁ ଚଢ଼ିଥିଲେ ପଳାଶୁଣି ଯାଇଥାନ୍ତେ, କିନ୍ତୁ ଅଧା ବାଟରେ ହିଁ ରୁଟ୍ 16 ନମ୍ବର ମୋ ବସ୍ରୁ ଲେଡି ଲୁଟେରା ତାଙ୍କ ବ୍ୟାଗ୍ରୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦେବ।